ଜଣେ ଦିବ୍ୟାଙ୍ଗ ହେଲେ ପେଟ ପୋଷିବା ପାଇଁ ସେ କାହା ଆଗରେ ହାତ ପାତନ୍ତିନି କି କାହାକୁ ଭିକ ମାଗନ୍ତିନି। ସକ୍ଷମ ହୋଇ ସାଧାରଣ ଲୋକଟିଏ ପରି ଜୀବନଯାପନ କରିବା ପାଇଁ ଖୋଦ୍ ପରିଶ୍ରମ କରନ୍ତି। ଗହମ ପେଶି ଅଟା ବିକ୍ରି କରନ୍ତି। ସେଥିରେ ଯାହା କିଛି ରୋଜଗାର ହୁଏ ସେଥିରେ ତାଙ୍କ ପରିବାର ଚଳେ। ଆମେ କହୁଛୁ ଜଗତସିଂହପୁରରୁ ରୋଜଗାର ଆଶାରେ ଚାଲିଆସି ରାଜଧାନୀରେ ରହୁଥିବା ସୁଭଦ୍ରା ଦାସଙ୍କ କଥା। ସୁଭଦ୍ରା ଦାସ 2 ବର୍ଷ ପୂର୍ବେ ଭୁବନେଶ୍ୱର ଆସିଥିଲେ। ପ୍ରଥମେ ପ୍ଲେଟ୍ କାମ କରି ପେଟ ପୋଷୁଥିବା ବେଳେ କରୋନା ଛଡ଼େଇ ନେଲା ଜୀବିକା। ତଥାପି ହାର ମାନିନଥିଲେ ସୁଭଦ୍ରା। କିଛିଦିନ ପରେ ନିଜ ବନ୍ଧୁମାନଙ୍କୁ ନେଇ ଆରମ୍ଭ କରିଥିଲେ ରାସ୍ତା କଡ଼ରେ ପରିବା ବିକ୍ରି କରିବା, କିନ୍ତୁ ସେଥିରେ କିଛି ଲାଭ ମିଳିଲାନି। ବାଧ୍ୟ ହୋଇ ପରିବା ବିକ୍ରି କାମ ବନ୍ଦ କରି ଏବେ ଗୋଟିଏ ଅଟାକଳ ଲୋନ୍ରେ ଆଣି ପୋଷୁଛନ୍ତି ନିଜ ପେଟ। କାମ ପେପର ପ୍ଲେଟ୍ କାମ କରିଥିଲି, କରୋନାରେ ଏଠି ବର୍ଷେ ହେବ ବନ୍ଦ ହୋଇଥିଲା। କରୋନା ପରେ ପରେ ପରିବା ଦୋକାନ କରିଥିଲୁ, ପରିବାରେ ବହୁତ ମାନେ ଲସ୍ ହେଲା। ସେଥିପାଇଁ ଗୋଟେ ଏନ୍ଜିଓ ମୋତେ ଲୋନ୍ରେ ଅଟାକଳ ଦେଇଥିଲା, ଅଟାକଳ ସେଇଟା ଏବେ 15 ଦିନ ହେବ ଚାଲୁ କରୁଛି। ପଇସା ଟିକେ ଅଭାବ ଅଛି, ସେଥିପାଇଁ ବେସନ ଆଉ ମସଲା ମସଲି ସବୁ ତିଆରି କରିବା ପାଇଁ ଆଶା ଅଛି। ଯଦି ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ BMCରୁ ଗୋଟେ ଦୋକାନରଟେ ମିଳିଲା, ମୁଁ ଏସବୁ ଜିନିଷ ତିଆରି କରି ବିକ୍ରି କରିପାରିବି। ଜନ୍ମରୁ ସୁଭଦ୍ରାଙ୍କର ଗୋଟିଏ ହାତ ନାହିଁ ସତ, କିନ୍ତୁ ସେ କାହା ଉପରେ ବୋଝ ହୁଅନ୍ତି। ଅକ୍ଷମ ହେଲେ ବି ସେ ବେଶ ଅକ୍ଷମ। ସକାଳ ହେବା ମାତ୍ରେ ଗହମ ଆଣି ପେଶି ଲୋକଙ୍କୁ ଦିଅନ୍ତି ସେ। ବହୁତ କଷ୍ଟ ହୁଏ ଗୋଟେ ହାତରେ ସବୁ କାମ କରିବା, ତଥାପି କଷ୍ଟ ଆଗରେ ସେ କେବେ ହାରି ଯାଇନାହାନ୍ତି। ଏବେ ଏହି ଗହମ ପେଶି ଦିନକୁ 100-200 ଟଙ୍କା ରୋଜଗାର କରୁଛନ୍ତି ସୁଭଦ୍ରା। ଯଦି ତାଙ୍କୁ BMC ପକ୍ଷରୁ ଦୋକାନଟିଏ ମିଳନ୍ତା, ତେବେ ସେ ଅଟାକଳ ମାଧ୍ୟମରେ ବିଭିନ୍ନ ପ୍ରକାର ମସଲା ତିଆରି କରି ବିକ୍ରି କରିପାରନ୍ତି ବୋଲି କହିଛନ୍ତି ସୁଭଦ୍ରା। ଏଇ କଥା ଘରେ ଜାଣିଛନ୍ତି, କିନ୍ତୁ ପ୍ରଥମେ ମୁଁ ଘର ଲୋକଙ୍କ ସପୋର୍ଟ ମାଗିନଥିଲି, ଏବେ କିନ୍ତୁ ଘର ଲୋକ ବହୁତ ସପୋର୍ଟ କରୁଛନ୍ତି। ଆଉ ମୁଁ ଭିନ୍ନକ୍ଷମ ହୋଇ ବି ସବୁ କାମ କରିପାରୁଛି, ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି। ଆଉ ଅନ୍ୟମାନେ ବି ମୋତେ ଦେଖିକି ବି ଆପଣମାନେ ଘରେ କିଛି ନ ବସି କିଛି କାମ ବି କରନ୍ତୁ, ଭିନ୍ନକ୍ଷମ ନ ଯାଇ ଆମେ ଘରେ ବସିବା, ଆମେ କିଛି ରୋଜଗାର କରି ନିଜ ଗୋଡ଼ରେ ନିଜେ ଠିଆ ହେବା, ଘର ଉପରେ ବୋଝ ନ ହୋଇ, ସେଥିପାଇଁ ମୁଁ ଭୁବନେଶ୍ୱର ଆସି ରହୁଛି। ହାତ ନଥାଏ ବି ସୁଭଦ୍ରା ଯେଭଳି ପରିଶ୍ରମ କରୁଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁଭଦ୍ରା ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। ହାତ ନଥାଏ ବି ସେ କାହା ଉପରେ ନିର୍ଭରଶୀଳ ନୁହନ୍ତି, ସେ ଦୁନିଆ ପାଇଁ ପାଲଟିଛନ୍ତି ସକ୍ଷମ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଏବେ ଆପଣ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ ଅର୍ଗସ ଆପ୍ ମାଧ୍ୟମରେ। ଗୁଗଲ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ୍ କରନ୍ତୁ। ଏଥିରେ ଲାଇଭ୍ ବୁଲେଟିନ୍ ସହିତ ଅନ୍ୟାନ୍ୟ ଶୋ ଦେଖନ୍ତୁ। ନୋଟିଫିକେସନ୍ ଦ୍ୱାରା ଆମେ ଦେବୁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।